ଜଙ୍ଗଲ ଘେରା ଗୋଟେ ସୁନ୍ଦର ଗାଁ। ସେଇ ଗାଁରେ ରହୁଥାଏ ଗୋଟେ ଛୋଟିଆ ଝିଅ। ଝିଅଟିର ବାପା ମା କେହି ନଥାନ୍ତି। ସେ ତା ମାମୁଁ ଘରେ ରୁହେ। ତା ମାମୁଁ ତାକୁ ବହୁତ ଭଲ ପାଆନ୍ତି, କିନ୍ତୁ ତା ମାଇଁ ଆଦୌ ଭଲ ଲୋକ ନୁହଁ। ଝିଅଟି ତାଙ୍କ ଘରେ ରହୁ ବୋଲି ମାଇଁ କେବେ ଚାହାନ୍ତିନି। ଥରେ ତା ମାଇଁ ତାକୁ ଜଙ୍ଗଲରେ ଛାଡି ଆସିବାକୁ ନିଷ୍ପତ୍ତି ନେଲା। ଆଉ ଦିନେ ସୁଯୋଗ ଉଣ୍ଡି ଘରେ କେହି ନଥିଲା ବେଳେ ସେଇ ଛୋଟ ଝିଅଟିକୁ ଜଙ୍ଗଲକୁ ନେଇଗଲା। ଘୋର ଜଙ୍ଗଲ ଭିତରେ କୂଅଟି ଥିଲା, ଆଉ ସେଇ କୂଅରେ କୁନି ଝିଅଟିକୁ ପକେଇ ଦେଇ ଆସିଲା। ଜଙ୍ଗଲ ଭିତରେ ଥିବା କୂଅଟି ଥିଲା ବହୁତ ଗଭୀର, କିନ୍ତୁ ସେଥିରେ ଟୋପାଏ ବି ପାଣି ନଥିଲା। ଥିଲା ଗୋଟେ ଶୁଖିଲା ପତ୍ରର ଗଦି। ଝିଅଟି ସେ ପତ୍ରରେ ପଡ଼ିଥିବାରୁ ତାର କୌଣସି ଅସୁବିଧା ହେଇନଥାଏ, କିନ୍ତୁ ଜଙ୍ଗଲ ଭିତରେ କୂଅରେ ପଡ଼ି ଝିଅଟି କାନ୍ଦୁଥାଏ। ମଝିରେ ମଝିରେ ଡରିଯାଇ ରାହା ଧରି କାନ୍ଦୁଥାଏ, କିନ୍ତୁ ତା କାନ୍ଦଣା ଶୁଣିବାକୁ ସେଠି କେହି ନଥାନ୍ତି। କୁନି ଝିଅଟିର ବିକଳ କରୁଣ କାନ୍ଦଣା କାହାରି କାନରେ ବାଜୁନଥାଏ। ସେଇ ଘୋର ଜଙ୍ଗଲର କୂଅ ଭିତରେ କୁନି ଝିଅଟିକୁ ଦେଖି ପବନର ଦୟା ହେଲା। ପବନ ମନେ ମନେ ଭାବିଲା, ୟା କାନ୍ଦଣାକୁ ମୁଁ ତା ମାମୁଁ ପାଖରେ ପହଞ୍ଚେଇବି। କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ସଫଳ ହେଲାନି। ବାଟରେ ପ୍ରତିଥର ଝିଅର କାନ୍ଦଣା ସ୍ୱର କୋଉଠି ଉଭେଇ ଯାଉଥାଏ। ଶେଷରେ ଝିଅଟି କାନ୍ଦି କାନ୍ଦି ସେ କୂଅ ଭିତରେ ଶୋଇପଡ଼ିଲା। ସେତେବେଳକୁ ରାତି ଅନେକ ହେଲାଣି। ହଠାତ୍ ଝିଅଟି ଗୋଟେ ସ୍ୱପ୍ନ ଦେଖିଲା। କେହି ଜଣେ ତାକୁ କହୁଛି, ଝିଅ, ତୁ ସାହସ ବାନ୍ଧି ରହ, ଆମେ ତତେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। ତୁ ନିଶ୍ଚୟ ତୋ ମାମୁଁ ଘରେ ପହଞ୍ଚିବୁ। ସ୍ୱପ୍ନ ନ ସରୁଣୁ ହଠାତ୍ ଝିଅଟିର ନିଦ ଭାଙ୍ଗିଗଲା। ସେ ଦେଖିଲା, ସେତେବେଳକୁ ସକାଳ ହେଲାଣି। କୂଅ ଭିତରେ ପଡ଼ିଛି ଗୋଟିଏ ଖାଲି ହାଣ୍ଡି ଆଉ ଗୋଟିଏ ବାଘ ଛାଲ। ଏଥର ପବନ ଆସି ଝିଅଟିକୁ କହିଲା, ଝିଅ, ହାଣ୍ଡିର ମୁହଁରେ ସେ ଛାଲକୁ ଜୋର କରି ବାନ୍ଧି ଦିଅ। ଝିଅଟି ତା କୁନି କଣ୍ଠରେ କହିଲା, ହେଲେ ରସି କାହିଁ? ପବନ କହିଲା, ହେଇ ଦେଖ, ତମ ପାଖରେ ଗୋଟେ ଢମଣା ଶୋଇଛି, ସେଇ ହବ ତମ ରସି। ତମେ ତାକୁ ତମ ବଳ ମୁତାବକ ଭିଡ଼ିକି ବାନ୍ଧି ଦିଅ। ଏବେ ଝିଅଟି ହାଣ୍ଡି ଉପରେ ଚମଡ଼ା ଘୋଡ଼ି ଢମଣା ସାପକୁ ରସି କରି ଭଲକି ବାନ୍ଧିଦେଲା। ତାପରେ ହାଣ୍ଡି ଭିତରୁ ଥାଇ ପବନ କହିଲା, ଝିଅ, ମୁଁ ହଉଛି ପବନ। ମୁଁ ଏଠି ଅଛି, ସେଠି ଅଛି, ସବୁଠି ଅଛି। ଏବେ ହାଣ୍ଡି ଭିତରେ ଅଛି ଆଉ ବାହାରେ ବି ଅଛି। ତେଣୁ ତମେ ଚମଡ଼ାକୁ ଜୋରରେ ହାତରେ ବାଡ଼ାଅ, ମୁଁ କଷ୍ଟରେ ଚିତ୍କାର କରିବି। ହାଣ୍ଡି ବାହାରେ ମୋର ଯୋଉ ମୁକ୍ତ ଅଂଶ ଅଛି, ସେ ମୋ ଚିତ୍କାରକୁ ତମ ମାମୁଁ ପାଖରେ ପହଞ୍ଚେଇବ। ବାଡ଼ାଅ, ମତେ ଜୋରରେ ବାଡ଼ାଅ। ଏବେ ଝିଅଟି ପବନର କଥା ଶୁଣି ବାଡ଼େଇବାକୁ ଲାଗିଲା। ସେଥିରୁ ବାହାରିଲା ଏକ ବିଚିତ୍ର ଶବ୍ଦ। ଏମିତି ଶବ୍ଦ ପୂର୍ବରୁ କେହି କେବେ ଶୁଣି ନଥିଲେ। ଗାଁ ଲୋକେ ଶବ୍ଦ ପାରି ଦୌଡ଼ି ଆସିଲେ ସେଇ କୂଅ ପାଖକୁ, ଆଉ ଝିଅଟିକୁ ସେ କୂଅ ଭିତରୁ ଉଦ୍ଧାର କଲେ। ତାପରେ ଝିଅଟି ସେ ସାପ ଓ ପବନକୁ ଧନ୍ୟବାଦ ଦେଇ ପଦାକୁ ବାହାରିଲା, ଆଉ ସବୁ ଘଟଣା ତକ ତା ମାମୁଁ ଆଗରେ କହିଲା। ଘରକୁ ଯିବା ପରେ ମାମୁଁ ମାଇଁଙ୍କୁ ତାଗିଦ କଲେ। ତାପରେ ମାଇଁ ତାଙ୍କ ଭୁଲ ପାଇଁ ଲଜ୍ଜିତ ହେଲେ। ଭବିଷ୍ୟତରେ ଏମିତି କେବେ କରିବେନି ବୋଲି କଥା ଦେଲେ।